ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କର୍ମର ଦେବତା ଶନିଦେବ ଦୀର୍ଘ 30 ବର୍ଷ ପରେ କାଳଚକ୍ରର ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଏବଂ ଆମ୍ଭେମାନେ ବର୍ତ୍ତମାନ ଅନ୍ତ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଏମିତି ସ୍ଥାନରେ ପହଞ୍ଚିବା, ଯେଉଁଠି ଗୋଟିଏ ଯୁଗର ଅନ୍ତ ହେବ ଏବଂ ନୂତନ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ଯାହା ଆରମ୍ଭ ହୋଇଛି, ତାହା ନିଶ୍ଚିତ ଶେଷ ହେବ ଏବଂ ଆମ ଜୀବନରେ ପୁନର୍ବାର ଏକ ବିରାଟ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଏହା ଶୁଣିବା ପାଇଁ ଭଲ ଲାଗିଲେ ମଧ୍ୟ ଏହି ପରିବର୍ତ୍ତନ ବହୁତ ଅଧିକ କଷ୍ଟଦାୟକ ହୋଇଥାଏ। ଆପଣ ଗତ କିଛି ମାସ ହେବ, କିଛି ବର୍ଷ ମଧ୍ୟରେ ଦେଖିଥିବେ, କିଛି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଛି। କିଛି ସ୍ୱପ୍ନ, କିଛି ଅଭିଳାଷ, କିଛି ଇଚ୍ଛା ଆପଣଙ୍କର ଅଧାରେ ରହିଯାଇଛି। କିଛି ସ୍ଥାନ ଆପଣ ଛାଡ଼ିଛନ୍ତି। କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ କରିଛନ୍ତି। କର୍ମରେ ପରିବର୍ତ୍ତନ, ଗୃହରେ ପରିବର୍ତ୍ତନ, ସ୍ଥାନରେ ପରିବର୍ତ୍ତନ, ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଇ ଆପଣ ଗତି କରିଛନ୍ତି। ଆପଣ ବର୍ତ୍ତମାନ ଏମିତି ସ୍ଥିତିରେ ଅଛନ୍ତି, ଯେଉଁଠି ଭାଗ୍ୟ ସହ ଲଢ଼ି ଲଢ଼ି ହାରିଯିବା ଭଳି ଅନୁଭବ କରୁଛନ୍ତି, ଥକି ଗଲା ଭଳି ଅନୁଭବ କରୁଛନ୍ତି। କିଛି ଜିନିଷ, କିଛି ସମ୍ପର୍କ ଆପଣଙ୍କୁ ଯେତେଟା ଖୁସି ଦେଉଥିଲା, ସେତେ ଖୁସି ଆପଣଙ୍କୁ ମିଳୁନି। ସେହି ଦିଗ ପ୍ରତି ଆପଣଙ୍କର ଆଉ ରୁଚି ନାହିଁ, ଆଗ୍ରହ ମଧ୍ୟ ନାହିଁ। ଆପଣ ବୋର୍ ହେଲା ଭଳି ଅନୁଭବ କରୁଛନ୍ତି। ଏକାନ୍ତ ରହିବା ପାଇଁ ଆପଣଙ୍କୁ ଭଲ ଲାଗୁଛି। ଏହାର ଅର୍ଥ ହେଉଛି, ଜୀବନରେ ନୂତନ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ନୂତନ ଆଶା, ନୂତନ ଇଚ୍ଛା, ଅଭିଳାଷ ନେଇ ଆପଣଙ୍କ ଜୀବନ ବଦଳିବା ପାଇଁ ଯାଉଛି। କାରଣ ଦେଖନ୍ତୁ, କାଳଚକ୍ରର 12 ଗୋଟି ରାଶି ମଧ୍ୟରୁ ଅନ୍ତିମ ରାଶି ହେଉଛି ମୀନ ରାଶି ଏବଂ 27ଟି ନକ୍ଷତ୍ର ମଧ୍ୟରୁ ଅନ୍ତିମ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଯେହେତୁ ଶନିଦେବ, ଯିଏ କର୍ମର କାଳର ସ୍ୱାମୀ ଅଟନ୍ତି, ଯେହେତୁ ରାଶିଚକ୍ରର ଶେଷ ରାଶି, ଶେଷ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଏବଂ ଦୀର୍ଘ 30 ବର୍ଷ ପରେ କରୁଛନ୍ତି, ନିଶ୍ଚିତ ଭାବରେ ଉଚ୍ଚ ନିଚ ଭଳି ପରିସ୍ଥିତି ଆମ ଜୀବନରେ ଆସିବା ପାଇଁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିବା, ଶନିଦେବ କାହାକୁ ବଡ଼ ଡିଲ୍ ଦେଉଛନ୍ତି, କାହାର ଭାଗ୍ୟରେ ଶୁଭ ପରିବର୍ତ୍ତନ ଆଣୁଛନ୍ତି, କାହାର ସୌଭାଗ୍ୟ ଖୋଲିବା ପାଇଁ ଯାଉଛି ଏବଂ କାହାଠାରୁ ସବୁକିଛି ଛଡ଼େଇ ନେବା ପାଇଁ ଆସିଛନ୍ତି, କେଉଁ ନକ୍ଷତ୍ରର ବ୍ୟକ୍ତିମାନଙ୍କୁ ପୁନର୍ଜନ୍ମ ହେବା ପାଇଁ ଯାଉଛି ଏବଂ କେଉଁ ବ୍ୟକ୍ତିମାନଙ୍କର ସମସ୍ତ ରାସ୍ତା ଗୁଡ଼ିକ ବନ୍ଦ ହେବା ପାଇଁ ଯାଉଛି, ନୂତନ ମାର୍ଗ ଖୋଲିବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ, ଜାତକ ଗଣନା କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ନକ୍ଷତ୍ର ଅନୁଯାୟୀ କି ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ମିଥୁନ ରାଶିର ତିନୋଟି ନକ୍ଷତ୍ର ରହିଛି: ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ ରାଶି। ସର୍ବପ୍ରଥମେ ଜାଣିବା ମୃଗଶିରା ମିଥୁନ ରାଶି ବା 5/3 ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ, ବିରାଜମାନ କରିଛନ୍ତି ଏକାଦଶ ଭାବରେ ଏବଂ ଶନି ବିରାଜମାନ କରିଛନ୍ତି କର୍ମର ଭାବରେ ଏବଂ ଦଶମ ଭାବରେ। ଦେଖନ୍ତୁ, ଶନିଙ୍କର ଗୋଚର ଆପଣଙ୍କୁ ବାହାରୁ କମ୍, ଭିତରୁ ଅଧିକ ବଦଳାଇବା ପାଇଁ ଚେଷ୍ଟା କରିବ। କାମରେ ପ୍ରେସର ଅଚାନକ ଆପଣଙ୍କ ଜୀବନରେ ବଢ଼ିଲା ଭଳି ଆପଣ ଅନୁଭବ କରିବେ। ଅଫିସରେ ହେଉ, କମ୍ପାନୀରେ ହେଉ, ଆପଣଙ୍କର କାମ ଲୋଡ଼ଟି ବଢ଼ିଗଲା ଭଳି ଆପଣଙ୍କୁ ଲାଗିବ। କିଛି ମିଥୁନ ରାଶିର ବ୍ୟକ୍ତିଙ୍କ କର୍ମସ୍ଥଳୀ ସହିତ। ପାରିବାରିକ ଜୀବନରେ ମଧ୍ୟ ପ୍ରେସର ବଢ଼ିବ, ଟେନସନ୍ ବଢ଼ିବ, ଷ୍ଟ୍ରେସ୍ ମଧ୍ୟ ବଢ଼ିପାରେ। ଆପଣଙ୍କୁ ଏହିସବୁ ମାନସିକ ଦୁଶ୍ଚିନ୍ତା କାରଣରୁ ରାତିରେ ନିଦ କମ୍ ହେବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଛୋଟ ବଡ଼ ଏବଂ ମାନସିକ ଚାପ ବୃଦ୍ଧି ହେବ। ଆପଣଙ୍କୁ ଟିକେ ଆଳସ୍ୟ ମଧ୍ୟ ଲାଗିପାରେ ଏବଂ ଏହିଭଳି ଛୋଟ ଛୋଟ ଜିନିଷ ଆପଣଙ୍କ ଜୀବନରେ ବର୍ତ୍ତମାନ ଠାରୁ ମଧ୍ୟ ଆପଣ କିଛିକାଂଶରେ ଦେଖିବା ଅନୁଭବ କରିବେଣି ଏବଂ ଏହିଭଳି ପରିସ୍ଥିତି ଆପଣଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବ। ମାନେ ବିଶେଷ ଭାବରେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣ ମୋଟାମୋଟି ଭାବରେ ଏହିଭଳି ପରିସ୍ଥିତିକୁ ଦେଖିପାରନ୍ତି। ତେଣୁକରି ଏହି ସମୟ ମଧ୍ୟରେ ସବୁଠାରୁ ଉତ୍ତମ ଉପାୟ ହେଉଛି ଆପଣ ନୀରବ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। ଜିତିବା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ଜୀବନରେ ଶାନ୍ତି ଅନୁଭବ କରିବା। ତେଣୁକରି ଆପଣଙ୍କର ସାଇଲେଣ୍ଟ ରହିବା, ଆପଣଙ୍କର ନୀରବ ହୋଇ ସବୁ ଜିନିଷକୁ ଡିଟେଲରେ ଅବଜର୍ଭ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଅର୍ଥକୁ ନେଇ ଆପଣ ଟିକେ ଅଧିକ ସିରିୟସ୍ ହେବା ଆରମ୍ଭ କରିବେ। ଅର୍ଥ ଯେଉଁ ଖର୍ଚ୍ଚ ଗୁଡ଼ିକ ବଢ଼ିଯାଉଥିଲା, ଅଯଥା ଖର୍ଚ୍ଚ କରୁଥିଲେ, ସେହି ସବୁ ଖର୍ଚ୍ଚ ଉପରେ ଆପଣଙ୍କର ଅଙ୍କୁଶ ଲାଗିବା ଆରମ୍ଭ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆର୍ଦ୍ରା ମିଥୁନ ରାଶି ବା 6/3 ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ରାହୁ, ବିରାଜମାନ କରିଛନ୍ତି ଆପଣଙ୍କର ଭାଗ୍ୟର ଭାବରେ ଏବଂ ଦଶମ ଭାବରେ ମଙ୍ଗଳ ବିରାଜମାନ କରିଛନ୍ତି। ଏହି ସମୟ ମଧ୍ୟରେ ବିଦ୍ୟାର୍ଥୀମାନେ ନିଜ ପାଠ ପଢ଼ାକୁ ଛାଡ଼ି ଦେଶ, ଦୁନିଆ, ଜଗତ ବିଷୟରେ ଜାଣିବା, ଜ୍ଞାନ ଆହରଣ କରିବା, ସେହି ସବୁ ଦିଗ ପ୍ରତି ନଲେଜ ବୃଦ୍ଧି କରିବା ପାଇଁ ଅଧିକ ରୁଚି ପ୍ରକାଶ କରିପାରନ୍ତି। କିନ୍ତୁ ଆପଣ ଯଦି ଏହି ସମୟ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ଯଦି ଆପଣ ପୂର୍ବରୁ କିଛି ରିଲେସନରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ଝଗଡ଼ା ମଧ୍ୟ ବଢ଼ିପାରେ। ତେଣୁକରି ଏହି ସମୟ ମଧ୍ୟରେ ଯଥାସମ୍ଭବ ଯଦି ଆପଣ ଝଗଡ଼ାକୁ ଆଭଏଡ଼ କରନ୍ତି, ଆପଣଙ୍କ ପାଇଁ ଉତ୍ତମ ପରିସ୍ଥିତି ରହିବ। କାରଣ ଅକ୍ଟୋବର ପରଠାରୁ ଆପଣଙ୍କ ବୈବାହିକ ଜୀବନ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ହେଉ, ଆପଣ ଶୁଭ ଫଳାଫଳ ପ୍ରାପ୍ତି କରିବେ। ଯେଉଁ ବ୍ୟକ୍ତିମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ପ୍ରେମ ବିବାହ କରିପାରନ୍ତି। ଏ ଦେଖନ୍ତୁ, ଏହି ସମୟଟି ଆପଣଙ୍କ ପାଇଁ ଏମିତି ସମୟ ରହିବ, ଆପଣ ସାଙ୍ଗସାଥି, ସମ୍ପର୍କ, ବନ୍ଧୁ ବାନ୍ଧବ ସେହି ସବୁଠାରୁ ଦୂରରେ ରହି ଏକଲା ରହିବାକୁ ବହୁତ ଅଧିକ ପସନ୍ଦ କରିବେ ଏବଂ ଏହି ସମୟଟି ଆପଣଙ୍କୁ ବହୁତ ଅଧିକ ଷ୍ଟ୍ରଙ୍ଗ ବନେଇବ, ମ୍ୟାଚୁଅର ମଧ୍ୟ ବନାଇବ। ଅକ୍ଟୋବର ମାସ ବେଳକୁ ଆପଣଙ୍କର କ୍ୟାରିୟରରେ ଭଲ ଗ୍ରୋଥ ମଧ୍ୟ ଆପଣ ଦେଖିବା ଆରମ୍ଭ କରିବେ। ନୂତନ ଚାକିରିର ସନ୍ଧାନରେ ଥିଲେ ଅକ୍ଟୋବର ପରେ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନାଟି ରହିଛି। ପ୍ରେମ ସମ୍ପର୍କରେ ସୁଧାର ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ପୁନର୍ବସୁ ମିଥୁନ ରାଶି ବା 7/3 ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ବିରାଜମାନ କରିଛନ୍ତି ଆପଣଙ୍କର ଲଗ୍ନ ଭାବରେ ଏବଂ ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ। ଶନିଙ୍କର ଦୃଷ୍ଟି ଆପଣଙ୍କର ଏ ଦ୍ୱାଦଶ ଭାବ ଉପରେ ରହୁଛି। ଯଦି ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ ପୂର୍ବରୁ କରୁଥିଲେ କିମ୍ବା କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଅକ୍ଟୋବର ମାସ ପରଠାରୁ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। କିଛି ବଡ଼ ଡିଲ୍ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଏହି ସମୟ ମଧ୍ୟରେ ବ୍ୟବସାୟୀମାନଙ୍କର ନିଶ୍ଚିତ ଭାବରେ ଗ୍ରୋଥ ଗୁଡ଼ିକ ଦେଖାଯିବ। ଆପଣଙ୍କ କାମରେ ପ୍ରେସର ବଢ଼ିବା ସହିତ ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ନେଇ, ନିଜର ଅର୍ଥ ମ୍ୟାନେଜମେଣ୍ଟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଆର୍ଥିକ ସ୍ଥିତିରେ ସମୀକରଣ ଆପଣଙ୍କର କିଛିଟା ବିଗିଡ଼ିଲା ଭଳି ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଏହି ସମୟରେ ଯଦି ଆପଣଙ୍କର ଅର୍ଥ ଖର୍ଚ୍ଚକୁ ଆପଣ ଅଙ୍କୁଶ ଲଗାନ୍ତି, ତେବେ ଆର୍ଥିକ ସ୍ଥିତିରେ କୌଣସି ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ। ନଚେତ ଆପଣଙ୍କର ଋଣ କରଜ ବଢ଼ିବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। କିଛି ବ୍ୟକ୍ତିମାନଙ୍କର ଚାକିରି ଚାଲିଯିବାର ଭୟ ମଧ୍ୟ ମନ ଭିତରେ ରହିଛି। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରେ ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର କିଛି ସହକର୍ମୀ ହୁଅନ୍ତୁ, ଆପଣଙ୍କ ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରନ୍ତି। କିନ୍ତୁ ଆପଣଙ୍କର ଉପର ଅଫିସର ହୁଅନ୍ତୁ, ହାୟର ଲେବୁଲ ଲୋକମାନଙ୍କର ସହାୟତା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆଣ୍ଠୁ ଗଣ୍ଠିରେ କିଛିଟା ଯନ୍ତ୍ରଣା ଅନୁଭବ କରିପାରନ୍ତି। ପେଟ ସମସ୍ୟା ସହିତ କିଛିଟା ଚର୍ମଜାତୀୟ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ବିପି, ଡାଇବେଟିସ୍ ଉପରେ ଆପଣଙ୍କୁ ବହୁତ ଅଧିକ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନଚେତ ଆପଣଙ୍କର ବିପି, ଡାଇବେଟିସ୍ ବଢ଼ିବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ପିତାଙ୍କୁ ନେଇ ଆପଣ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ ଆପଣଙ୍କ ଭାଇ ଭଉଣୀ, ପରିବାର ମଧ୍ୟରେ କିଛିଟା ଅସନ୍ତୋଷ ମଧ୍ୟ ଆପଣ ଦେଖିପାରନ୍ତି। ପରିବାର ମଧ୍ୟରେ ଆପଣ ଏତେଟା ଶାନ୍ତି ଅନୁଭବ ନ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପୂର୍ବ ଅପେକ୍ଷା ଆପଣଙ୍କର ଧୀରେ ଧୀରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ବିଶେଷ ଭାବରେ ଅକ୍ଟୋବର ପରେ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲ ରହିବ ଏବଂ ଏହି ସମୟରେ ଆପଣଙ୍କର ଗୃହରେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ। ତା ସହିତ ଦେଖନ୍ତୁ, ଯଦି ଆପଣ ଅର୍ଥକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ କରିଥିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ବିଶେଷ ଖରାପ ପରିସ୍ଥିତି ଆପଣ ଦେଖିବେ ନାହିଁ। ଗୁରୁ ଆପଣଙ୍କର ଧନର ଭାବରେ ରହିବେ, ମାନେ ଆପଣଙ୍କର ଯଦି ଅର୍ଥ କେଉଁଠି ଫସିକି ରହିଥିଲା, ତାହା ମିଳିଯିବ। କିନ୍ତୁ ଆପଣ ଯଦି କାହା କଥାରେ ପଡ଼ି ଅର୍ଥକୁ କେଉଁଠି ଇନଭେଷ୍ଟ କରନ୍ତି, ତେବେ ଅର୍ଥ ବୁଡ଼ିଯିବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। ଆପଣଙ୍କର କିଛିଟା ଅଚାନକ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଛୋଟ ବଡ଼ ଦୂର ଯାତ୍ରା ହେଉ କିମ୍ବା ଛୋଟ ଯାତ୍ରା ହେଉ, ଆପଣଙ୍କୁ କିଛି ନା କିଛି ଯାତ୍ରା କରିବାକୁ, ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଆପଣ ସ୍ପିରିଚୁଆଲ ପ୍ରତି ଅଧିକ ଆଗ୍ରହ ବଢ଼ାଇବେ, ରୁଚି ବଢ଼ାଇବେ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଆପଣ କିଛିଟା ତୀର୍ଥସ୍ଥାନ ଯାତ୍ରା କରିପାରନ୍ତି। ମନ୍ଦିର ଯିବା, ପୂଜା ପାଠ କରିବା ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିପାରେ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ପ୍ରତି ସୋମବାର ଦିନ ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରିବା ସହିତ ତିନୋଟି ବେଲପତ୍ର ଅର୍ପଣ କରନ୍ତୁ ଏବଂ ଯାହା ମନସ୍କାମନା ଅଭିଳାଷ ରହିଛି, ତାହା ମଧ୍ୟ ସେଠାରେ ପରିପ୍ରକାଶ କରନ୍ତୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କୁକୁରମାନଙ୍କୁ କିଛି ନା କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରିଲେ ଆପଣଙ୍କର ଅଧିକାଂଶ ସମସ୍ୟା ଦୂର ହୋଇଯିବ।